ଶୁକୁଟା ହେଇଗଲା ଶୁକୁଟା। ଦିଲୁନୁ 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 କାଇଁ ଫୋନ୍ ଦେଖିଲ ତମେ? ତୁ ଫୋନ୍ ଦେଖିଲ? ମେସୁନ୍ ଦେଖିଲୁ ଷ୍ଟାର ପିସ୍ ଦେଖିଲୁ? ଦେଖିଲୁଣି? ସବୁଠୁ କ୍ୟୁଟ୍ ପିସ୍ ଦେଖିଲୁ? ମତେ ସବୁଠୁ ସେଇଗୁଡା ବଢିଆ ଲାଗେ ଯୋଉ ହଳଦିଆ ଆରେ ମୁଁ କହିଲି ଆଉ ଗୋଟେ ସବୁ କାଇଁ? ଇଏ ଏଠି କାନ୍ଥରେ ବାଡେଇ ହେଇଥାନ୍ତା। ଚଢାନା ଚଢାନା ଧନ ଚଢାନା କହିଦେବି ତୁ ମାଗିରା ମୁଁ ତୁ ମାଗେ ଦୁଲୁନୁ କାଇଁ ଦୁଲୁନୁ କେତେ ଦେଖିବ ମାଛ ଲାଜ ପିସ୍ ସେ ଖାଲି ଅନେଇଛି ଭଲ